ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365ର ଆଉ ଏକ ଅଧ୍ୟାୟକୁ। ଆଜି ସମାଜ ଓ ସଂସ୍କୃତି କ୍ରମରେ କହିବା, ରୋଗ କାହିଁକି ଅଧିକ ହେଉଛି। ରୋଗ ଦେଖିବେ, ଘରେ ଘରେ ରୋଗ, ଦେହ ଅଛି ତ ନିଶ୍ଚୟ ରୋଗ ହେବ, ଦେହଟା ହେଉଛି ରୋଗର ଘର। କିନ୍ତୁ କାହିଁକି ରୋଗ ହେଉଛି, ରୋଗ ହେଉଛି କାହିଁକି, ଆପଣ ଡାକ୍ତରଙ୍କ ପାଖକୁ ଗଲେ ସିଏ କହିବେ କାହିଁକି ଏ ରୋଗଟା ହେଲା। ଏବଂ ସେଥିପାଇଁ ଆଗେ ଆପଣ ପକେଟ୍ ଖାଲି କରିଦେବେ, ପରୀକ୍ଷା କରି ଟେଷ୍ଟ କେତେବେଳେ ଟିକେ ନଖରୁ ନାସିକା ପର୍ଯ୍ୟନ୍ତ ସବୁ ଟେଷ୍ଟ କରି ପକେଇବେ। କିନ୍ତୁ ସାଧାରଣ ଲୋକଟିଏ, ରୋଗୀଟିଏ, ସେ କହିବ ତାକୁ କାହିଁ ରୋଗୀ ରୋଗ ହେଉଛି। ଯେଉଁମାନଙ୍କର ଅନୁଭବ ଅଛି, ଅନୁଭୂତି ଅଛି, ଯେଉଁମାନେ ଦେଖିଛନ୍ତି, ଅତୀତକୁ ଦେଖିଛନ୍ତି, ବର୍ତ୍ତମାନକୁ ଦେଖିଛନ୍ତି, ସେମାନେ କହିବେ ରୋଗ କାହିଁକି ହେଉଛି। ରୋଗ ହେବାର ମୁଖ୍ୟ କାରଣ ହେଉଛି ଆମର ଖାଇବା, ରହିବା, ଶୋଇବା, ବସିବା, ଏଇଥିରେ କିଛି ଭୁଲ ଭଟକା ହେଲେ ରୋଗ ହୁଏ। ଦେଖନ୍ତୁ, ଆଗେ ଲୋକେ ଶୋଉଥିଲେ ଯେଉଁ ବିଛଣାରେ, ସେ କୁହାଯାଏ ବାସି ବିଛଣା ପଡ଼ିବନି, ତଳେ ଶୋଉଥିଲେ, କହୁଥିଲେ ମାଟି ମା, ମାଟିରେ ଆମେ ଶୋଇଯାଉଛୁ। ହେଁସ ମସିଣା ପକେଇ ଶୋଉଥିବେ, ସପ ପକେଇ ଶୋଉଥିଲେ, ଗୋଟାଏ କନ୍ଥା ପଡ଼ିଲେ ପଡ଼ିଲା, ନହେଲେ ନାହିଁ, ପୁରାପୁରି ଟାଣ ଚଟାଣ, ତାପରେ ଶୋଉଥିଲେ। ଖଟ ନଥିଲା, ଯେତେବେଳେ ଭୂଇଁରୁ ଆମେ 3 ଫୁଟ ଉଚ୍ଚାରେ ଶୋଇଲୁ, ଖଟ ପକେଇ ଶୋଇଲୁ, ଖଟ ତ ଖଟ, ତାପରେ ପୁଣି ଗଦି, ଏବେ ଆସିଲାଣି ସେ ଗଦି, ପୁଣି ଅଣ୍ଟା ଦରଜ ହୋଇଯାଉଛି ବୋଲି କ'ଣ ତାକୁ ଅର୍ଥ ନା କ'ଣ କହୁଛନ୍ତି। ସେ ଗୋଟେ ଏଡ଼େ ବଡ଼ ଗଦି ଆସିଲାଣି ଯେଉଁଟାକି କଷ୍ଟ ହେବ ନାହିଁ। ତେଣୁ ଆଉ ବାସି ବିଛଣା ଉଠୁନାହିଁ, ସେଇ ବିଛଣା ପଡ଼ିଲା ସବୁବେଳେ ସଜ ହୋଇକି ରହିକି ପଡ଼ୁଛି। ରୋଗ ହେଲା, ଅଣ୍ଟା ଦରଜ ହେଲା, ପିଠି ଦରଜ ହେଲା, ବେକରେ ସ୍ପଣ୍ଡିଲାଇଟିସ୍ ହେଲା, ଡାକ୍ତର ପାଖକୁ ଦୌଡ଼ିଲୁ, ଚାଲିଲା, ରୋଗ ସେଇଠୁ ଆରମ୍ଭ ହେଲା। ଆଗେ ଛୁଆ ଜନ୍ମ ହେଉଥିଲେ, ଏଇଟା ସତ କଥା, ଯେଉଁ ପ୍ରସବ ବେଳେ ଅଧିକାଂଶ ସ୍ତ୍ରୀ ଲୋକ ମରିଯାଉଥିଲେ, ଠିକ୍ ଭାବେ ପ୍ରସବ କରିପାରୁନଥିଲେ, ଏବଂ ଯେଉଁ ପିଲା ଜନ୍ମ ହେଉଥିଲା ତା'ର ମଧ୍ୟ ଉପଯୁକ୍ତ ଯତ୍ନ ନ ନେଉଥିଲେ, ସ୍ୱଚ୍ଛତା ରହୁନଥିଲା, ତା'ର ନାହି କାଟୁଥିଲେ, ଶାମୁକାରେ କାଟୁଥିଲେ, ଟିଟାନସ୍ ହେଇଯାଉଥିଲା, ତାକୁ ଠିକ୍ ଭାବେ ତା ଜିଭ ସବୁବେଳେ ଗୋଟାଏ ତେଲ କନା ଗୁଡ଼େଇକିରି, ସୋରିଷ ତେଲ କନା ଗୁଡ଼େଇକି ପିଲାଟା ଅ ହେଉଥିବ ଜିଭଠାରୁ, କ'ଣ ନା ଆମେ ଛତିଆ କାଟୁଛୁ, ନାହିଁ, ସେଇଟା ଜିଭ ଉପରେ ଯେଉଁ ଗୋଟାଏ ପଡ଼େ, ଆସ୍ତରଣ ପଡ଼େ, ଧଳା ଧଳା ଆସ୍ତରଣ ପଡ଼େ, ସେଥିରେ ରୋଗ ବ୍ୟାପିବ ନାହିଁ, ତା ପାଟିରେ ରୋଗ ବ୍ୟାପିବ ନାହିଁ, ତାକୁ କାଢ଼ି ପକାଉଥିଲେ ପିଲାକୁ। କିନ୍ତୁ ଅନ୍ୟ ଗୋଟେ ଦୃଷ୍ଟିରୁ ପିଲାର ସେମାନେ ଭଲ ଭାବେ ଯତ୍ନ ନେଉଥିଲେ, ସେ ଯେଉଁ ଯତ୍ନଟା ଆଜିକାଲି ନାହିଁ। ପିଲାର ଯେଉଁ ମାଲସ କରାହେଉଥିଲା, ପିଲାର ବ୍ୟାୟାମ ହେଉଥିଲା, ପିଲା ପୁରାପୁରି ତାକତ ହେଉଥିଲା, କିନ୍ତୁ ଏବେ ଆଜି କ'ଣ କହୁଛନ୍ତି, ପିଲା ଗୋଟେ ମୋଟା ମୋଟା ହେଉଥିଲା। ଏବଂ ପିଲା ସେ ଯେଉଁ ଆଜିକାଲି ଅଧିକାଂଶ ଦେଖିବେ, ଆଉ ଯେଉଁଟା କହୁଛି ନର୍ମାଲ ଡେଲିଭରି, ଆଉ ନର୍ମାଲ ଡେଲିଭରି ନାହିଁ, ଆବ୍ନର୍ମାଲ ଡେଲିଭରି। ଆବ୍ନର୍ମାଲ ମାନେ ଯାହା ନର୍ମାଲରୁ ଅଲଗା, ଯାହା ପ୍ରକୃତିରୁ ଅଲଗା, ଅପ୍ରାକୃତିକ। ସେଥିରେ କ'ଣ ହେଉଛି ନା, ଛୁଆଟାକୁ ସିଜେରିଆନ୍ କରିଦେଲେ, ପେଟ କାଟିଦେଲେ, ସେଥିରେ ମାଆ କଷ୍ଟ ନେବା ପାଇଁ ଚାହୁଁନି, ତା ସାଙ୍ଗେ ସାଙ୍ଗେ ଡାକ୍ତରଙ୍କର ପଇସାଟା ହେବ। ସରକାର ଏବେ ଦେଖିଲେଣି ଯେ ଯେତେ ଡେଲିଭରି ହେଉଛି, ଯେତେ ପ୍ରସବ ହେଉଛି, ଯେତେ ପ୍ରସୂତି ଛୁଆ ଜନ୍ମ କରୁଛନ୍ତି, ଅଧିକାଂଶ ହେଉଛି ସିଜେରିଆନ୍ କରିଦେଉଛନ୍ତି। କାହିଁକି, ଡାକ୍ତରଙ୍କର ପଇସା ହେବ, ଯେଉଁ ନର୍ସିଂହୋମ୍ର ପଇସା ହେବ, ସେମାନେ ଅପେକ୍ଷା କରିବା ପାଇଁ ପ୍ରସ୍ତୁତ ନାହାନ୍ତି, ଯୁଆଡ଼ୁ ଗୋଟେ ଡରେଇଦେବେ, ଅମୁକଟା ହେଇଛି ପୁରା ପିଲାଟା, ଆଗେ କ'ଣ ଥିଲା କିଛି, ଆଜି ଅଲ୍ଟ୍ରାସାଉଣ୍ଡ ଥିଲା ନା କ'ଣ ଥିଲା, ପିଲାର କେଉଁ କେଉଁ ପୋଜିସନ୍ ଅଛି ଜଣାପଡ଼ୁଥିଲା, କିନ୍ତୁ ଏବେ ସବୁ କରିକିରି ମଧ୍ୟ ସେମାନେ କ'ଣ କହୁଛନ୍ତି, ଅପରେସନ୍ କରୁଛନ୍ତି, ପଇସା ଅଛି। ଏମିତି ଯେଉଁ ନର୍ମାଲ ଡେଲିଭରି ଯଦି ହେବ, ଯେତିକି ପଇସା ମିଳିବ, ଇଏ ତ ସିଜେରିଆନ୍ ହେଇଗଲେ ରହିବେ 8 ଦିନ ରହିବେ ନା, ହସ୍ପିଟାଲ ତ ଭଡ଼ା ମିଳିବ ନା, ବେଡ଼୍ର ଭଡ଼ା ମିଳିବ, ଡାକ୍ତରଙ୍କର ପୁଣି ସବୁଦିନ ଭିଜିଟ୍ ପାଇଁ ପଇସା ନେବେ, କେଉଁଠୁ ଆସିବ। ଏମାନେ ଜାଣି ଜାଣିକିରି କରୁଛନ୍ତି, ଏକଥା ଜଣାପଡ଼ିଗଲାଣି, ସମସ୍ତେ ଜାଣିଲେଣି, ସରକାର ବି ଜାଣିଲେଣି। କିନ୍ତୁ ଏସବୁ ଅବସ୍ଥା ହେବା ଫଳରେ କ'ଣ ହେଉଛି, ଛୁଆଙ୍କର ରୋଗ ହେବ, ଯେଉଁଟା ନର୍ମାଲ ନହେଲା, ଯେଉଁଟା ପ୍ରାକୃତିକ ଉପାୟରେ ନହେଲା, ଅପ୍ରାକୃତିକ ଉପାୟରେ ହେଲା, କୃତ୍ରିମ ଉପାୟରେ ହେଲା, ତା'ର ରୋଗ ବଢ଼ିବ ହିଁ ବଢ଼ିବ। ଏଇ ଯେଉଁ ପ୍ରକୃତିକୁ ଆମେ ଛାଡ଼ି ଦେଉଛୁ, ସେଇଠୁ ହେଉଛି ଅସୁବିଧା। ଦେଖିବେ ଛୁଆଟା ଜନ୍ମ ହେଉଛି, ଛୁଆଟା ଜନ୍ମ ହୋଇସାରିବା ପରେ ମାଆ ବାପା ଆଉ ଆଜିକାଲି ବଡ଼ ବଡ଼ ଘରେ ସେ ଛୁଆ ଜନ୍ମ ହେବା କଥା ଗୋଟେ ଦୋଳି ଝୁଲଣ ଝୁଲେଇ ଦେଉଛନ୍ତି, ଝୁଲରେ ହାତୀ ଝୁଲ, ଯେଉଁ ଦୋଳି ଝୁଲଣ ଝୁଲେଇ ଦେଉଛନ୍ତି, ପିଲା ମା ପାଖରେ ଶୋଇବନି। ଆରେ କି କଥା, ମାଆର ଯେଉଁ ଦେହର ଉଷୁମଟା ଛୁଆଟା ନେବ, ତା ଭିତରେ ଯେଉଁ ଫିଲିଙ୍ଗ ଅଫ୍ ସିକ୍ୟୁରିଟି ବଢ଼ିବ,
ସେଗୁଡ଼ାକ ଆଉ ନାହିଁ। ପିଲା ଅଲଗା ରହିଲା, ପିଲା ଜନ୍ମରୁ ଅଲଗା ରହିଲା, ଆଉ ବଡ଼ ହେଲା ପରେ ତ ଅଲଗା ହେଇକି ପଳେଇଯାଉଛି କୁଆଡ଼େ। ସେତେବେଳେ ମୋ ପୁଅ ପଚାରିଲାନି, ପଚାରିବ କାହିଁକି? ତମ ବାପା ମୂଳରୁ ପଚାରୁନ ତାକୁ, ମୂଳରୁ ପଚାରୁନ, ମୂଳରୁ ଯତ୍ନ ନେଇନ, ମାଆର ମମତା ଦେଇନ, ବାପାର ସ୍ନେହ ଦେଇନ, ପାଇବ କେଉଁଠି? ବାପା ଚାକିରି କଲା, ମାଆ ଚାକିରି କଲା, ପୁଅ ରହିଲା କେଉଁଠି? ଆୟା ପାଖରେ ରହିଲା, ପ୍ଲେ ସ୍କୁଲ ଗଲା ଖେଳିବା ପାଇଁ, ସେ କେଉଁଠି ଆସିବ? ତେଣୁ ସେ ହେଉଛି ଅସୁବିଧା। ପିଲା ପଚାରିବନି, ପଚାରିବାଟା ଉଚିତ ବି ହେବ, ସ୍ୱାଭାବିକ କଥା। ଦ୍ୱିତୀୟ କଥା ହେଉଛି, ପିଲାକୁ ଆଜି ଆଗେ ଛୁଆଙ୍କର ଘୁଅ କନା ହକଳା ହେଉଥିଲା, ମାଆ ମାନେ ପିଲା ଯେଉଁ ଝାଡ଼ା ଫେରୁଥିଲେ କନାରେ ପୋଛି ନେଇକି, ସେ ଏତେ କପଡ଼ା ତ ନଥିଲା, କପଡ଼ା ନେଇକରି ହକାଳୁଥିଲେ, ନଈ ନାଳରେ ହକାଳୁଥିଲେ। ସେ ଘୁଅ କନା ଶବ୍ଦଟା ଆଜିକାଲି ଉଡ଼ିଗଲାଣି କୁଆଡ଼େ। ଆଜିକାଲି କ'ଣ ହେଉଛି ନା, ହଗିସ୍ ବାହାରିଛି, ବାନ୍ଧି ଦିଅ ପିଲା, ତା ଦେହରେ ମୃତ୍ୟୁ ଥାଉ, ତା ଦେହରେ ହଗୁ ଥାଉ, ଯାହା କରୁଥାଉ, ଜଣାପଡ଼ିବନି। ମାଆ ଆଉ ବାପାଙ୍କର କିଛି ଅସୁବିଧା ନାହିଁ, କାଖେଲେ କିଛି ଶୁଣନ୍ତି, କିନ୍ତୁ ବୁଝିପାରନ୍ତି ନାହିଁ ଯେ ତା ଦ୍ୱାରା ପିଲାର କେତେ କ୍ଷତି ହେଉଛି, ପିଲାକୁ କେମିତି ଲାଗୁଛି। ପିଲା ତ କହିପାରୁନି ନା, ତା ପାଟି ଖୋଲିନି, କହିପାରୁନି, ତ ଦିଅ ବାନ୍ଧି ଦିଅ, ତେଣୁ ସେ କେତେ ଅସୁବିଧା ହେଉଛି। ସେଇଠି ଜଣେ ଡାକ୍ତର କହୁଥିଲେ, କହିଲେ ଆ ଦ୍ୱାରା ଫଙ୍ଗସ୍ ଇନଫେକ୍ସନ୍ ହେଉଛି, ପିଲା ଅସୁବିଧାରେ କ'ଣ ହେଉଛି ପିଲା କହିପାରୁନି, କ'ଣ ଦରକାର ଅଛି? ସେଥିପାଇଁ ଆମେ କରିପାରିବା ନାହିଁ। ତେଣୁ ପିଲାକୁ ଆମେ ଜନ୍ମ ବୟସ ଠାରୁ ତାକୁ ଆମେ ରୋଗ ପ୍ରତି ଡାକି ଆଣୁଛୁ। ଯେଉଁମାନେ ଦେଉଛନ୍ତି ଛୁଆ ଜନ୍ମ ହେବା କ୍ଷଣି ଦେବେ କ'ଣ ଗଦି ଦେବେ, ଏକୋଇଶିଆକୁ ଗଦି, ମାମୁଁ ଘର ଗଦି ଦେଉଛନ୍ତି, ଆରେ ସେ ଗଦି କ'ଣ ଏଡ଼େ ଟିକେ ଟିକେ ଗଦି, ଛୁଆ ଗଦିରେ ଶୋଇବ, ଗଦିରେ ଶୋଇଲା ଆଉ କ'ଣ ଶୋଇଲା, ସେ ସେତିକିବେଳଠାରୁ ତା'ର ଅଣ୍ଟା ଦୋଷ ଆରମ୍ଭ ହୋଇଯିବ, ବେକ ଦୋଷ ଆରମ୍ଭ ହୋଇଯିବ। ପିଲାକୁ ପୁରାପୁରି ଟାଣ ଚଟାଣରେ ଶୋଇ ଦିଆଯିବ, ଦେଖିବେ ତା'ର କିଛି ହେବନି। ଡାକ୍ତରମାନେ କହୁଛନ୍ତି, ଯିଏ ଭଲ ଡାକ୍ତର ସେ କଥା କହିବେ, ଆଉ ଯେଉଁ ଡାକ୍ତର ଅଛନ୍ତି କେବଳ ପଇସା ଶୋଷିବା ପାଇଁ, ସେଗୁଡ଼ାକ ସେ ମୁଣ୍ଡ ପୁରାନ୍ତିନି କେବେ ହେଲେ, ସେ ଯାଆନ୍ତୁ କେତେବେଳେ, ଆମର ତ ପଇସା ଦରକାର ଆଉ, ନହେଲେ ଏତେ ଏତେ ବଡ଼ ଆଗେ ଡାକ୍ତର କହିଲେ ଆମେ ଯାଉଥିଲୁ, ଯେକୌଣସି ଖାଲି MBBS LMP ଥିଲେ ଡାକ୍ତର, LMP ପରେ MBBS ଆସିଲେ, ଯେକୌଣସି ଡାକ୍ତରଖାନାକୁ ଯାଆନ୍ତୁ ସେ MBBS ଟିଏ ଥିଲେ, କେହି ସ୍ପେଶାଲାଇଜେସନ୍ ନଥିଲା। ବର୍ତ୍ତମାନ ଯାହା ହେଇଛି, କାନ ହେଲା କାନ ଡାକ୍ତର ପାଖକୁ ଯାଅ, ବର୍ତ୍ତମାନ ପେଟ ହେଲା ପେଟ ଡାକ୍ତର ପାଖକୁ ଯାଅ, ବର୍ତ୍ତମାନ ହାତ ଭାଙ୍ଗିଛି ହାଡ଼ ଭଙ୍ଗା ଡାକ୍ତର ପାଖକୁ ଯା, ମୁଣ୍ଡ ହେଲା ସେ ବ୍ରେନ୍ ସ୍ପେଶାଲିଷ୍ଟ ଅଛି ତାଙ୍କ ପାଖକୁ ଯା, ଯେଉଁ ନ୍ୟୁରୋଲୋଜିଷ୍ଟ ପାଖକୁ ଯା, ପରିସ୍ରା ଅସୁବିଧା ହେଉଛି ୟୁରୋଲୋଜିଷ୍ଟ ପାଖକୁ ଯା, ଏ ସବୁ କେତେ ପ୍ରକାର ଡାକ୍ତର ବାହାରିଲେଣି। ପୁଣି ହସ୍ପିଟାଲ ଥିଲା ଯେଉଁଗୁଡ଼ା, ହସ୍ପିଟାଲ ମାନେ ହସ୍ପିଟାଲ ତ ନଥିଲା, ବୈଦ ଥିଲେ, କବିରାଜ ଥିଲେ, ବର୍ତ୍ତମାନ ଯେଉଁ ହସ୍ପିଟାଲ ହେଲା, ହସ୍ପିଟାଲ ତ ହେଲା, ପୁଣି ଏବେ ସ୍ପେଶାଲ ହସ୍ପିଟାଲ, ସୁପର ସ୍ପେଶାଲ ହସ୍ପିଟାଲ, ପୁଣି ଆଉ କି ପ୍ରକାର ସ୍ପେଶାଲ ହସ୍ପିଟାଲ ହେବ ଭଗବାନ ଜାଣିଛି। ସେମିତି ଆମ ରୋଗ ବଢ଼ି ବଢ଼ିକି ଚାଲିଛି, ସେମିତି ରୋଗ ବଢ଼ି ବଢ଼ିକି ଚାଲିଛି। ଦେଖନ୍ତୁ, ଜନ୍ମ କଥା ହେଲା, ଖାଇବା କଥା, ଖାଇବାରେ ଆପଣ ଆଗେ ମୁଁ ଥରେ ଯାଇଥିଲି କଟକରେ ଗୋଟେ ସଭା ହେଉଥିଲା, ଯେଉଁ ଇଞ୍ଜିନିୟରିଂ କଲେଜଟା ଅଛି, ସେଠି ଜଣେ ଓକିଲ ଡାକିଲେ ଆମକୁ ଖାଇବା ପାଇଁ, ସେ କରୁଥିଲେ ଯିଏ ଆସିବେ ଅତିଥି ଆସିବେ ବକ୍ତା ଆସିବେ, ତାଙ୍କର ଖାଇବା ପିଇବା ଦାୟିତ୍ୱ ତାଙ୍କ ଘରେ ନିଜ ଘରେ କରୁଥିଲା, ମୁଁ ନେଇକରି ଗଲେ, ମୁଁ ଜାଣିପାରୁନି ରାତିରେ ନେଇକରି ଗଲେ, ବିରାଟ ଘର କରୁଛନ୍ତି, କି ସାଜସୁଦ୍ଧା, ମୁଁ ଟିକିଏ ଆଶ୍ଚର୍ଯ୍ୟ ହେଇଗଲି। କିନ୍ତୁ ଆମକୁ ଖାଇବାକୁ ଦେଲେ ଚକା ପକାଇ ଖାଇଲୁ, ଚକା ପକାଇ ତଳେ ବସିବେ, ଆଉ ଗୋଟାଏ ଥାଳିରେ, କଂସା ଥାଳିରେ, କଂସା ଗ୍ଲାସ୍ରେ ଖାଇବାକୁ ଦେଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେ କହିଲେ, ଆଜ୍ଞା ମୋ ବାପା କହିଯାଇଛନ୍ତି ଯେ ତୁମେ ଡାଇନିଂ ଟେବୁଲ ପକାଇବନି, ତୁମେ ଚକା ପକାଇ ବସିକରି ଖାଇବ, ତୁମ ଘରୁ ଯିଏ ଆସନ୍ତୁ, କୁଣିଆ ମୈତ୍ର ଆସନ୍ତୁ, ଯେତେ ଅତିଥି ଅଭ୍ୟାଗତ ଆସନ୍ତୁ, ତାଙ୍କୁ ଚକା ପକାଇ ଖାଇବାକୁ ଦେବ। ତେଣୁ ସୁନ୍ଦର ସୁନ୍ଦର ଆସନ ପକାଇଦେଲେ, ଆମେ ସେ ଆସନରେ ବସିଲୁ, ଖାଇଲୁ, ଚକା ପକାଇକି ବସିକରି ଖାଇଲୁ। ଚକା ପକାଇ ବସିକରି ଖାଇଲେ କ'ଣ ହେବ, ଆପଣଙ୍କ ଆଣ୍ଠୁ ଗୋଡ଼ ଏଗୁଡ଼ାକ ଅସୁବିଧା ହେବନି, ଜୀର୍ଣ୍ଣ ହେବ, ଠିକ୍ ଭାବେ ଖାଇପାରିବେ, ତେଣୁ ସେଗୁଡ଼ାକ ହେଇପାରୁନି। ଆଜି ଆପଣ ଆମେ ଗଲେ ସିଧା ବସିଗଲେ ଟେବୁଲ ଉପରେ, ଖାଇଦେଲେ ଚାଲିଗଲେ, ମୁହଁ ଧୋଉନାହାନ୍ତି, ପୁଣି ପୋଛିଲେଣି, ମୁହଁ ପୋଛି ପକାଉଛନ୍ତି, କ'ଣ ନା ଏ ଥାଉ ଦରକାର ନାହିଁ, ଆମେ ପୋଛି ପକାଉଛୁ, ହୋଟେଲକୁ ଗଲା ମୁହଁ ପୋଛି ପକାଉଛନ୍ତି। ତେଣୁ ଏଇ ଯେଉଁ ଅବସ୍ଥା ହେଉଛି, ଏଥିରେ ରୋଗ ହେବ, ନ ହେବ କେମିତି, ରୋଗ ହେବ ନିଶ୍ଚୟ। ଗାଁରେ ଦେଖିବେ ଚକା ପକାଇ ବସି ଖାଉଛନ୍ତି, ପାଣି ଢାଳ ଥୁଆ ହେଉଛି, ଆଉ ଆମ ବେଳେ ଆମେ ଦେଖିନଥିଲୁ ଏ ଯେଉଁ ସିଲଭର ବାସନ, ଯେଉଁ ରସ ବାସନ ଦେଖିନଥିଲୁ, ଷ୍ଟିଲ୍ ବାସନ ଦେଖିନଥିଲୁ, ସବୁ କଂସା ଆଉ ପିତଳ ବାସନ ଏବେ ବୁଡ଼ିଗଲାଣି। ସେତେବେଳେ କଂସା ସିଲଭର ବାସନ, ସିଲଭର ଡେକ୍ଚି ହାଣ୍ଡି ନଥିଲା, ମାଟି ହାଣ୍ଡିରେ ରୋଷେଇ ହେଉଥିଲା, ଏବେ ଯେଉଁ ମାଟି ହାଣ୍ଡି ମାଂସ କରୁଛନ୍ତି, ତେଣୁ ମାଟି ହାଣ୍ଡିରେ ରାନ୍ଧିବା ରେ ଯେଉଁ ପ୍ରକାର ଥିଲା, ବର୍ତ୍ତମାନ ନାହିଁ, ପ୍ରେସର୍ କୁକର୍ ନଥିଲା, ପ୍ରେସର୍ କୁକର୍ ନଥିଲା, ଜବରଦସ୍ତ ଗୋଟେ ସିଝେଇବା ଅର୍ଥ ଯାହା ହେବ, ଏଇଟା ମଧ୍ୟ ନର୍ମାଲ ନୁହଁ, ଆବ୍ନର୍ମାଲ, ସବୁ ଜବରଦସ୍ତ କରୁଛୁ ଆମ ସୁବିଧା ପାଇଁ। ମାଆମାନେ ଲୁଗାପଟା ସଫା କରୁଥିଲେ, କାଚୁଥିଲେ, ହାତରେ କାଚୁଥିଲେ, ଘର ଓଳଉଥିଲେ, ଘର ଓଳେଇବା ପାଇଁ ମେସିନ୍ ବାହାରିଗଲାଣି,
ଲୁଗାପଟା ସଫା କରିବା ପାଇଁ ମେସିନ୍ ବାହାରିଗଲାଣି, ବାସନ ମାଜିବା ପାଇଁ ମେସିନ୍ ବାହାରିଗଲାଣି, ପରିବା କାଟିବା ପାଇଁ ମେସିନ୍ ବାହାରିଗଲାଣି, ଏବଂ ଶୀଘ୍ର ସିଝେଇବା ପାଇଁ ମେସିନ୍ ବାହାରିଗଲାଣି। ପୁରୁଣା ଆଜି ବଳି ପଡ଼ିଲା ତାକୁ ରଖିବା ପାଇଁ ମଧ୍ୟ ଦୁଇ ଦିନ ଚାରି ଦିନ ରଖିବା ପାଇଁ ସାଇତି ରଖିବା ପାଇଁ ମଧ୍ୟ ମେସିନ୍ ବାହାରି ପଡ଼ିଲାଣି, ତାକୁ ପୁଣି ଗରମ କରିବା ପାଇଁ ବି ମେସିନ୍ ବାହାରି ପଡ଼ିଲାଣି। ସବୁ ମେସିନ୍ ବାହାରିଛି, ଏଣେ ସବୁଯାକ କେତେ ରୋଗ ବାହାରୁଛି ତା'ର ଠିକଣା ନାହିଁ। ସେଇଟା ହେଉଛି ଅସୁବିଧା, ଆମେ ନିଜେ ଜାଣି ଜାଣିକିରି ରୋଗକୁ ଡାକି ଆଣୁଛୁ, ନିଜେ ଜାଣି ଜାଣିକିରି ରୋଗକୁ ଡାକି ଆଣୁଛୁ, ଏବଂ ଯେଉଁ ଡାକ୍ତରଙ୍କ ପାଖକୁ ପହଞ୍ଚିବୁ ଡାକ୍ତରମାନେ ମଧ୍ୟ ସେହି ପ୍ରକାର ହେଇଗଲେଣି, ଏମିତି ଅର୍ଥଲୋଭୀ ହେଇଗଲେଣି, ଆପଣ ଯିବା ତ ଝଡ଼େଇ ଦେବେ କେମିତି, ଆଉ କିଛି କହିବାର ନାହିଁ। ତେଣୁ ଏଇ ଯେଉଁ ଅବସ୍ଥା ହେଉଛି, ଆମେ ଖାଇବା, ଶୋଇବା, ବସିବା, ବୁଲିବା, ଦେଖନ୍ତୁ ଲୋକ ଅଛନ୍ତି ଖରା ଟିକେ ପଡ଼ୁନି, ପିଠିରେ ଖରା ଟିକେ ପଡ଼ୁନି, ଭିଟାମିନ୍ D3 ବଟିକା ଖାଉଛନ୍ତି। ଆରେ ଖରାରେ ଯଦି ତୁମେ ଟିକେ ନ ବୁଲିବ ନ କାମ ନ କରିବ ହେବ କେମିତି? ଛୁଆ ଗୁଡ଼ାକ ଦେଖିବେ ତାଙ୍କ ପାଦ ଏବେ ଭୂମିରେ ପଡ଼ିନି, ଘରୁ ବାହାରିଲେ ସ୍କୁଲ ଜୋତା ପିନ୍ଧି ବାହାରିଲେ, ତାପରେ ପୁଣି ଆସିଲେ ଜୋତା, ଛୁଆ କ'ଣ ବଡ଼ ବାବୁମାନେ ଯେଉଁମାନେ ଅଛନ୍ତି ଭାବିଲେ ଦେଖି, ଯେଉଁମାନେ କଟକ ଭୁବନେଶ୍ୱର ଅଛନ୍ତି, କଟକ କଥା ଛାଡ଼ୁନ ଭୁବନେଶ୍ୱର, ବାବୁମାନେ ଘରୁ ଜୋତା ପିନ୍ଧିଲେ ବାହାରିଲେ ଅଫିସ୍ ଗଲେ ଆସିଲେ ପୁଣି ସେ ମାର୍ବଲ ଘରେ ପଶିଲେ ଗୋଡ଼ଟା ଭୂଇଁ ଛୁଇଁନି, ଧୂଳି ଲାଗିବନି, ଗୋଟେ ନ ଲାଗୁ ଧୂଳି, ରୋଗ ହଉ ଭଲକରି ରୋଗ ହେଉଛି, ପଇସା ଝଡ଼ୁଛି, ଜେଣେ ଯାହା ରୋଜଗାର କରୁଛନ୍ତି ସବୁ ଗଣି ଆସୁଛନ୍ତି, ଡାକ୍ତରକୁ ନେଇ ଗଣିକିରି ଆସୁଛନ୍ତି। ଥରେ ମୋର ଆମ ଗାଁରେ ଗୋଟେ ବୁଢ଼ୀ କହିଲେ, ଏଇରେ ବାପା ଏ ଯେଉଁ ସହରରେ ଅଛନ୍ତି ଏ ବାବୁମାନଙ୍କୁ ଏତେ ହୃଦୟ ରୋଗ କାହିଁକି ହେଉଛି କିରି, ତାଙ୍କର କେଉଁଠୁ ହୃଦୟ ଆସିଲା? ମୁଁ ସେଥିରେ ଭାବିଲି ସତରେ ତ କହିଲେ ସେ ହୃଦୟହୀନ ଲୋକ ଗୁଡ଼ାଙ୍କୁ ଏତେ ହୃଦୟ ରୋଗ ହେଉଛି, ଆମକୁ ତ କାହିଁ ହେଉନି, ସତ କାହିଁକି ତାଙ୍କୁ ହେବ? ହେଲା କି ଆପଣ କରୋନା ହେଲା, ହେଲା ଗାଁରେ ହେଲା ନାହିଁ, କାରଣ ସେମାନେ ମୁକ୍ତ ବାୟୁ ପାଇଲେ, ସୂର୍ଯ୍ୟ କିରଣ ପାଇଲେ, ଭଲ ତଟକା ପନିପରିବା ଖାଇବାକୁ ପାଇଲେ। ତେଣୁ ଏଇ ଯେଉଁ ଅବସ୍ଥା ଆମେ ଆସ୍ତେ ଆସ୍ତେ କ'ଣ କରୁଛୁ, ପ୍ରକୃତି ଠାରୁ ଦୂରେଇ ଯାଉଛୁ, ଗଛ ମୂଳେ ଟିକେ ବସିପାରୁନୁ, ଗଛ ମୂଳେ ବସନ୍ତୁ ଦେଖିବେ, ଚାଳ ଘରେ ଟିକେ ବସନ୍ତୁ ଦେଖିବେ କି ଆରାମ, ଗରମ ଦିନେ ଚାଳ ଘରେ ଟିକେ ବସିଯାଆନ୍ତୁ କି ଆରାମ, ଝରକା ଖୋଲିଦେବେ, ସୁଲସୁଲିଆ ପବନ ବହୁତ ହବ, ଦକ୍ଷିଣ ପବନ, ତା କି ଏସି, ଖାଲି କ'ଣ ନା ଆମେ ଏସିରେ ରହିଛୁ, ରଖି ରହିଥା ବାପା ଏସିରେ ରହିଥା, ଏସିରେ ରହିକି ସେସବୁ କେଉଁଠି ଯାଉଛୁ ନା ICU ଯାଉଛୁ। ଆଗେ କ'ଣ ଥିଲା? ICU ନଥିଲା, ବର୍ତ୍ତମାନ ICU ବାହାରିଲାଣି, ଭେଣ୍ଟିଲେଟର ବାହାରିଲାଣି, ସବୁ ଲାଗିବ। ଯେମିତି ହଇରାଣ କରିଛ ପ୍ରକୃତିକୁ ନଷ୍ଟ କରିକି ଯାଇଛ, ପ୍ରକୃତିଟାକୁ ଯେମିତି ଦୂରେଇ ଯାଇଛ, ଜବରଦସ୍ତ ଲଗେଇବେ, ନାକରେ ଲଗେଇବେ, ପାଟିରେ ଲଗେଇବେ, ଖାଇବାକୁ ଲଗେଇବେ, ସବୁ ଜବରଦସ୍ତ, ସବୁ ସବୁ ଅପ୍ରାକୃତିକ ଉପାୟରେ ହେବ। ତେଣୁ ଏଥିରେ କ'ଣ ହେଉଛି, ଆମେ ପ୍ରକୃତିଟାକୁ ଦୂରେଇ ଯିବା ଫଳରେ ରୋଗ ମାଡ଼ି ଆସୁଛି, ରୋଗ ମାଡ଼ି, ମାନସିକ ରୋଗ ବି ମାଡ଼ି ଆସୁଛି। ବାପା ପୁଅ ସାଙ୍ଗରେ କଥାବାର୍ତ୍ତା ହେଇପାରୁନି, ମାଆ ପୁଅ କଥାବାର୍ତ୍ତା ହେଇପାରୁନି, ଭାଇ ଭାଇ କଥାବାର୍ତ୍ତା ହେଇପାରୁନାହାନ୍ତି, ପଡ଼ିଶା ସାଙ୍ଗରେ କଥାବାର୍ତ୍ତା ହେଇପାରୁନି, ପାଟି ବନ୍ଦ ହେଇଗଲାଣି। ବୟସ୍କ ଲୋକ ଯେତିକି ସମୟ ଗପିବେ, ଯେତିକି ସମୟ ଭାବ ବିନିମୟ କରିବେ, ସେତିକି ତାଙ୍କର ଆୟୁଷ ବଢ଼ିବ, ତାଙ୍କର ମାନସିକ ଶକ୍ତି ବଢ଼ିବ। ଏମିତିକି ଦେଖନ୍ତୁ ଆଜିକାଲି ହୋଇଯାଉଛି କ'ଣ, ବିସ୍ମୃତି ରୋଗ ଆଲଜିମର ହେଇଯାଉଛି, କାହିଁକି ନା ସେ କଥାବାର୍ତ୍ତା କରୁନାହାନ୍ତି କାହା ସାଙ୍ଗରେ, ବସିଲେ ଚୁପ୍ ହେଇକିରି, ଭୁନ୍ଦୁଙ୍କ ଭଳି ବସିଲେ, ପୁଅ ଗଲା ଅଫିସ୍, ବୋହୂ ଗଲା ଅଫିସ୍, ପିଲା ଗଲେ ସ୍କୁଲକୁ, ପାଖ ପଡ଼ିସାରି ବି କେହି ନାହାନ୍ତି, ଯିଏ ଅଛନ୍ତି ସେ ସମସ୍ତେ ପଳାଇଲେ, କେହି ନାହିଁ, ଆମେ ଖାଲି ଟଙ୍କା ରୋଜଗାର କରିବୁ, ତା ସାଙ୍ଗରେ ରୋଗ ବି ରୋଜଗାର କରୁଛୁ କ'ଣ ନା। ଆମର ମୋର ଜଣେ ବନ୍ଧୁ କହିଲେ, କହିଲେ ମୁଁ ପୁରା ଆଜ୍ଞା ଇଏ କରିଦେଇଛି, ଇନ୍ସୁରାନ୍ସ କରିଦେଇଛି, ମୋ ଆଣ୍ଠୁ ଅପରେସନ୍ ହେବ। ମୁଁ କହିଲି ହଉ ଯା ଇନ୍ସୁରାନ୍ସ କରିବି, ଯା ଆଣ୍ଠୁ ସରକାର ଇନ୍ସୁରାନ୍ସ କମ୍ପାନୀ ତ ଦେବ, ସବୁ ଦିଅ, କିଛି ଅସୁବିଧା ନାହିଁ, ସେଥିରେ ବି ଡାକ୍ତରଙ୍କର ବି ଅଛି, ପରସେଣ୍ଟେଜ୍ ବି ଅଛି, ଯାଅ। ତେଣୁ ଏଇ ଯେଉଁ ଅବସ୍ଥା ହେଉଛି, ଥରେ ଇନ୍ସୁରାନ୍ସ କଥା କହିଲେ ଝୁଣି ଦେବେ, ଆପଣ ଯାଆନ୍ତୁ ଗୋଟେ ଅପରେସନ୍ ପାଇଁ ହାତରୁ ପଇସା ଦିଅନ୍ତୁ ଯେତିକି ପଡ଼ିବ, ଇନ୍ସୁରାନ୍ସ ଯଦି ଅଛି ସେ ତାଙ୍କର ଡାକ୍ତରଙ୍କ ସହିତ ସମ୍ପର୍କ ଅଛି, ସେଠି ଝୁଣି ଦେବେ, ଯେଉଁଥିରେ 50,000 ହେଇଥାନ୍ତା ତାକୁ 300,000 କରିଦେବେ, ଇନ୍ସୁରାନ୍ସ କମ୍ପାନୀ ତ ଦେବ, ଦେଉ, ଇନ୍ସୁରାନ୍ସ କମ୍ପାନୀର କେଉଁ ଲସ୍ ହେଇଯାଉଛି, ଲସ୍ ବି ହେଉନି। ତେଣୁ ଏ ସବୁ କଥା ହେଉଛି ଘଟଣା, ଆମେ ରୋଗକୁ ଡାକି ଆଣୁଛୁ। ଆଗେ ମାଆମାନେ ରୋଷେଇ କରିଦେଉଥିଲେ, ବୋହୂମାନେ ରୋଷେଇ କରିଦେଉଥିଲେ, ଝିଅମାନେ ରୋଷେଇ କରିଦେଉଥିଲେ, ସେ ଖାଇବା ଯାହା ଥିଲା, ଆଜି ଆପଣ ବର୍ଗର୍ ଖାଇବେ, ପିଜ୍ଜା ଖାଇବେ, ମୋମୋ ଖାଇବେ, କି ପ୍ରକାର ପରିସ୍ଥିତିରେ ରୋଷେଇ ହେଉଛି ଦେଖିଛନ୍ତି, କି ପ୍ରକାର ଅସ୍ୱଚ୍ଛ ପରିବେଶ ଭିତରେ, ଯେଉଁମାନେ ଗୁପ୍ଚୁପ୍ ଖାଉଛନ୍ତି ଦେଖନ୍ତୁ ଗୁପ୍ଚୁପ୍ କେଉଁଠି ତିଆରି ହେଉଛି, ତାକୁ ଦାବି ଦେଇଯାଉଛନ୍ତି, ଏଡ଼େ ଏଡ଼େ ବଡ଼ ପାଟି, ପୁଣି ପାଟିରେ ଏଇ ଯେଉଁ ଲିପଷ୍ଟିକ୍ ଲଗେଇଛନ୍ତି, ନିଭିଜେ ବୋଲି ଆଁ କରିକି ପାଟିରେ ଗଳେଇ ଦେଉଛନ୍ତି, ଗୋଟା ଗୋଟାକି ହାତ ପତର ଦେଉଛନ୍ତି ଖାଇବା ପାଇଁ ରାସ୍ତା କଡ଼ରେ, କି ପ୍ରକାର ଅସ୍ୱଚ୍ଛ ପରିବେଶରେ ତିଆରି ହେଉଛି ଦେଖିବା କଥା। ଯେଉଁ ଗୁଡ଼ାକ ତେଲ ଜିନିଷ ଖାଉଛନ୍ତି, ଯେଉଁ ତେଲରେ ରୋଷେଇ ହେଉଛି, ସେ ତେଲ 5 ଥର ସେ ତେଲରେ ଛଣା ଚାଲିଛି, ଦେହ ଖରାପ ହେବ। ଆମେ ପିଲାଙ୍କୁ ସେ କଥା ଶିଖାଇ ପାରିଲୁନି, ଆମେ ପ୍ରକୃତି ସହିତ ପିଲାଙ୍କୁ ଯୋଡ଼ି ପାରିଲୁନି, ଫଳମୂଳ ଖାଉଛନ୍ତି ଖାଉନାହାନ୍ତି,
ଫଳମୂଳ ଗଛ ଲଗାଉଛନ୍ତି, ଲଗାଉନାହାନ୍ତି। ଗଛଟା ଲଗାଉଛନ୍ତି, ଲଗାଉନାହାନ୍ତି। ଗଛ ମୂଳେ ବସୁଛନ୍ତି, ବସୁନାହାନ୍ତି। ମାଛ ନିଜେ ଧରିଛନ୍ତି, ଧରିନାହାନ୍ତି। ଆମେ କେବଳ ଖାଇବୁ ଏବଂ ଯାହା ଖାଇବୁ ଭଲ ଖାଇବୁ, କିଛି କାମ କରିବୁନି, ଘରେ ଚୁପ୍ ହେଇ ଶୋଇବୁ। ଆଉ ଦରକାର ପଡ଼ିଲେ ଆମେ ସକାଳୁ ଉଠିକରି କ'ଣ ନା ଆମେ ମର୍ଣ୍ଣିଂ ୱାକ୍ ଯାଉଛୁ, ଏତେ ଏମିତି ହାତ ଗୋଡ଼ ଟେକିକରି ହେଲେ ନାଚିବୁ ପଡ଼ିକରି, କ'ଣ ନା ଆମ ସ୍ୱାସ୍ଥ୍ୟଟା ଠିକ୍ ହେବ। ସ୍ୱାସ୍ଥ୍ୟଟା ସେମିତି ଠିକ୍ ହୁଏ, ପ୍ରାକୃତିକ ଉପାୟରେ ସ୍ୱାସ୍ଥ୍ୟଟାକୁ ଠିକ୍ କରାଯାଉ। ନହେଲେ ଦେଖିବେ ଯେମିତି ରୋଗ ମାଡ଼ି ବସୁଛି, କେବଳ ଶାରୀରିକ ରୋଗ ନୁହେଁ, ମାନସିକ ରୋଗ ମଧ୍ୟ ଦେଖିବେ। ଆଗରୁ ଏତେ ନଥିଲେ, ମାନସିକ ରୋଗ ପାଇଁ ଡାକ୍ତର ନଥିଲେ, ଚିକିତ୍ସକ ନଥିଲେ। ଆଜିକାଲି ଦୌଡ଼ିଲେଣି, ବେଶୀ ବଢ଼ି ବଢ଼ିକା ଯିବ। ଦେହଟା ମନକୁ ଯେତିକି ଆୟତ୍ତରେ ନ ରଖେ, ମନଟା ଦେହକୁ ସେତିକି ଆୟତ୍ତରେ ରଖେ। ମନଟା ଯଦି ଖରାପ ହୋଇଗଲା, ଦେହଟା ଖରାପ ହୋଇଯିବ। ଯଦି ମନୋବଳ ଅଛି, ତେବେ ଦେହ କିଛି ଖରାପ ହେବନି। ଲୋକଙ୍କର କ୍ୟାନ୍ସର ହୋଇଛି, ଏତେ ଏତେ ବଡ଼ ରୋଗ ହୋଇଛି, ତଥାପି ସେମାନେ ଏତେ ମାନସିକ ଦୃଢ଼ତା ତାଙ୍କର ଏତେ କିଛି ନାହିଁ, ସେମାନେ ସବୁ କାମ କରିପାରୁଛନ୍ତି। ଆଉ ଥରେ ଯଦି ଦବିଗଲା, ମନ ଦବିଗଲା, ମୁଁ ମରିଯିବି, ମରିଯିବ ସେ ନିଶ୍ଚୟ। ଏ ପ୍ରକାର ମାନସିକ ବଳ ପିଲାମାନଙ୍କୁ ଦିଆଯାଉ, ଏ ପ୍ରକାର ଶାରୀରିକ ବଳ। ସେମାନେ ଠିକ୍ ଭଲ ଜିନିଷ ଖାଆନ୍ତୁ, ମା ରାନ୍ଧୁଥିବା ଜିନିଷ ଖାଆନ୍ତୁ, ଭଉଣୀ ରାନ୍ଧିଥିବା ଜିନିଷ ଖାଆନ୍ତୁ, ସ୍ତ୍ରୀ ରାନ୍ଧିଥିବା ଜିନିଷ ଖାଆନ୍ତୁ, ଘର ଜିନିଷ ଖାଆନ୍ତୁ। ଏବଂ ମାଆମାନେ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ଘର କାମ ନିଜ କାମ ନିଜେ କରନ୍ତୁ। ନିଜ କାମ ନିଜେ କଲେ ରୋଗ କେବେ ହେଲେ ତେ ହେବ। ଧନ୍ୟବାଦ, ନମସ୍କାର।